नमस्कार प्राइम ओडिसा को स्वागत करछु मिनली मा प्रथम नजर पकेबा हेडलाइंस उपरे हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर कुपोषण शिकार शिशुंक पई भयंकर हेबो कि तृतीय लहर संक्रमण विशेषज्ञ कहिले एबे सुद्धा 39658 पिला कोविड आक्रांत ओडिशार ग्रामांचलरे नहि चिकित्सा पई सुदृढ़ भित्तिभूमि अधिक शिशु संक्रमित हेले चिकित्सा करिबा हेबो बड़ चैलेंज ग्लोबल टेंडर नुहे मिछ टेंडर गुमर खोलिला स्वास्थ्य मंत्री नवकिशोर दास को चिट्ठी सरकार मानिले आसुनाहांती विदेशी कंपनी गतकाली ग्लोबल टेंडर को भर्तुरी मताप करथिले कटाक्ष एथरो स्वाभाविक हेबो मौसुमी भारतीय पाणीपाग विभाग पक्षरु पूर्वानुमान दक्षिण पश्चिम मौसुमी हेबो स्वाभाविक वर्षा सप्ताहे मध्यरे ओडिसा छुइबो मौसुमी बंध भंगा मधुचंद्रिका मासे गला नहीं रास्ता पानी रे पड़ा टंका भद्रक जिला धामनगर गेंगुटी नदी बंधरे फाट बंधर विपद संकुल अवस्था जो आशंकर 500 परिवार जीवन कुंभकर्ण निद्रा रे सोई प्रशासन किए दोषी सत भिजुआल बनाम जिलापालों मिछ रिपोर्ट बारिपदे जिलापालों मिछ धरा पड़ा पर ताली पका उद्यम स्वास्थ्य मंत्री कहले आईन अनुसार हेब कार्यानुषान डीएमईटी प्रतिक्रिया नजर को आसले हेब अनुसंधान बात्या चलीगला बन्या धोईदेला चाषीर वर्षकर परिश्रम जमीन लुटि पड़ी कदमी गछ पाने भिजि पोचाला डाड़ुओ धान नुआपड़ा केन्द्रापड़ देखा अगस् ग्राउंड जीरो रिपोर्ट अनुगुल को मिला उच्चमान कोविड चिकित्सा सुविधा जेएसपीएल निर्मित कोविड केयर हॉस्पिटल को लोकार्पण कले केन्द्रमंत्री धर्मेन्द्र प्रधान उपलब्ध हेब 320 अम्लजान संयुक्त शज्ञा जिलावासी को टीकाकरण दायित्व कॉर्पोरेट संस्थागुड़ी ने धर्मेन्द्र आह्वान एवं ब्रह्मपुर प्रशासन नाक तले चली बेधड़क ऑक्सीजन सिलिंडर बेपार 30-35 हजार टंकारे बिक्री होती सिलिंडर 20 हजार टंकारे मिलुछि खाली सिलिंडर विवाद रे ड्रग्स कंट्रोलर राज्य में कोरोना मृत्युर सर्वकालीन रेकर्ड दिनक 37 मुंड नेला महामारी से देश में कोरोना संक्रमण हार ह्रास पाता बेले राज्य में वृद्धि पाइबार लगी जहाँकि राज्य पर चिंताजनक देश में कमुची राज्य में बढ़ुची राज्य में कमिकी पुणी बढ़ी पॉजिटिव रेट द्वितीय लहर में सर्वकालीन रेकर्ड टपिला मृत्यु संख्या राज्य में कोरोनार चिंताजनक स्थिति मे 31 रे राज्य में पॉजिटिविटी रेट 13.49% थिबा बेले आज अर्थात जून 1 तारीख में राज्य में पॉजिटिविटी रेट 14.02% रही दुई दिन पूर्व अर्थात मे 30 तारीख में पॉजिटिविटी रेट 14.44% थिबा बेले मे 29 रे 14.77% रही पॉजिटिविटी रेट अन्यपटे सुपर स्प्रेडर कार्यकलाप जोगु राज्य में बढ़ी संक्रमण ग्रामांचल में भोजिभत कार्यक्रम पर संक्रमण में ब्रेक लग पार्नता बेले राज्य में किसी अमानियों पर बढ़ी चली संक्रमण अंपटे टीका ने 10 वर्ष जाए संक्रमण होवार आशंका ना यहपर गवेषणा जारी रहीपटे आमेरिकार किसी औषध कंपानी जोरदार उद्यम करेणु 2-3 मास मध्य औषध बाहर संभावना रही मृत्यु जो देख दुई पूर्व केस्र लोड कारण मृत्युटा यूजुअली केस डिटेक्शन 13.8 डेज आवरेज हुए तेना 14 डेज पर हुए तेनाली जो देखे केसेस 11,000-12,000 रेंज थिला तेनाली अनदर 2 वीक्स पर देखिए नंबर ऑफ केसेस निश्चय डेथ भी कमी प्रोपोर्शनेटली सहरांचल अपेक्षा गाँव मानक बेसी नंबर ऑफ केसेस सरपंच को जमी कलेक्टर पावर दिखाई है सरपंच मैंने इनश्योर करदेवे बाहर कोविड एप्रोप्रिएट जो गाइडलाइन गवर्नमेंट इश्यू करती फॉलो हम ताले सुपर स्प्रेडर इवेंटटा में ये करी परे जोटा टिक ग्रामांचल रे बेसी होछ सहरांचल रे एते नाही राज्य रे द्रुत गति रे बढ़ुनी संक्रमण एबे लगातार भाबे 8-10 हजार भितरे सीमित रहउची संक्रमण गोटिए स्तर को जाई सेई पाखा पाखी संक्रमण स्थिर रहिछ दिल्ली और महाराष्ट्र रे कोरोना द्रुत गति रे बढ़ीतिला एवं द्रुत गति रे थमीतिला मात्र राज्य रे संक्रमण धीरे धीरे वृद्धि पाउतला एवं धीरे धीरे ह्रास पाउछ तेबे पॉजिटिव डबलिंग हेउनी जहाँकि राज्य पे आश्वस्तिकर खबर बोली कहिछंती डीएमईटी सीबीके महांती लास्ट फ्यू डेज भितर गोटे डबलिंग विशेष किसी ना अलमोस्ट गोटे लेवल चली पिकटा मैंने बढ़ी बढ़ी कि गोटे ऊपर लेवल हाएस्ट लेवल जीव
आपण कौन भावुंत सही प्राय मेन्टेन है कि ना से 8-10 हजार चली कितु यहाँ भी आशंका करा कथा जो गोटे एपिडेमिक स्पिकटा हो जाता 15 दिन तेज़ गोटे हाइस्ट रही है से आम हिसाब करा 5-10% सीरीयस होते भितर भी किसी मृत्युवरण करेंगे आम आशा करवा थर्ड वेव न आसु विभिन्न कंट्री जमी बहुत कंट्री आसी किंतु जदि भी आसो आम मैंने प्रस्तुत भी रहा उचित राज्य में कोरोना कहर द्वितीय लहर से सर्वकालीन मृत्यु रेकर्ड काटिला आज मृत्यु संख्या 24 घंटे 37 मुंड नहीं महामारी से राज्य में दिनक 8735 पॉजिटिव चिन्हट होती एप्रिल मासरे राज्य में 1,13,591 पॉजिटिव चिन्हट होता बेले 118 जन मुंड नहीं महामारी से मे मसने 3,20,803 जन पॉजिटिव चिन्हट होता बेले 711 मुंड नहीं महामारी भुवनेश्वर दिव्यज्योति महांति रिपोर्ट हरगस न्यूज सेपटे कुपोषण शिकार होता शिशु बढ़ुच्च संक्रमण भय ओडिशा रे एबे सुद्धा 39,658 पिला कोरोन संक्रमित होता बेले कुपोषण शिकार पिला क्षेत्र में कोरोनार कोप अधिक विशेषज्ञ कहते राज्य ग्रामांचल स्वास्थ्य दुर्बल भित्तिभूमि सांग को शिशु रोग विशेषज्ञों अभाव एवं विपद को बढ़ाई ओडिशा रे शिशुंक पई माड़ी आसुची विपद कुपोषित शिशुंक पई बढ़ुची संक्रमण भय कारण अपपुष्टि रे पीड़ित शिशुंक ठारे उणा रहुची रोग प्रतिरोधक शक्ति तेणु 18 वर्षर कम बयसर पिलांक पई घातक साजिपारे करोनार तृतीय लहर तबे ग्रामीण स्वास्थ्य परिसंख्यान रिपोर्ट 2019-20 अनुजाई राज्यर ग्रामांचल रे शिशु मृत्युहार 41 रहिथिबा बेले सहरांचल रे ता 31 रहिछि मोटामोटी भाव ओडिशा रे शिशु मृत्यु हार 41 रही जहाँकि स्वास्थ्य विशेषज्ञ मान चिंतार पकड़ अनेपटे शिशु मृत्यु हार बढ़िबार आउ गोटे मुख्य कारण हूँ राज्य में शिशु मान चिकित्सापी दुर्बल भित्तिभूमि शिशु रोग विशेषज्ञ घोर अभाव थे नजर पकात सरकारी सूत्र मिलता यह तथ्य राज्यर ग्रामांचल ब्लक स्तर में गोष्ठी स्वास्थ्य केन्द्र गुड़िक 377 जन शिशु रोग विशेषज्ञ आवश्यकता रही आउ सेथिरु मंजूरी प्राप्त डाक्तर पदवी संख्या 371 हेले विडम्बनार विषय गोष्ठी स्वास्थ्य केन्द्र गुड़िक मात्र 55 जन शिशु रोग विशेषज्ञ थिबा बेले खाली पड़ी 316 पदवी सेपटे आदिवासी प्रवण अंचल गुड़िक स्थिति न कहिबा भल कारण राज्यर आदिवासी प्रवण ब्लक गुड़िक गोष्ठी स्वास्थ्य केन्द्र गुड़िक 134 जन शिशु रोग विशेषज्ञ आवश्यकता थिबा बेले केवल 17 जन को नियुक्ति देछंती राज्य सरकार एवं आहुरी 117 शिशु रोग विशेषज्ञ पदवी एवं भी खाली पड़ी तेणु जदि कोविड्र तृतीय लहर में शिशु मैंने अधिक संख्यार संक्रमित हमें तेज से चिकित्सा सरकार एक बड़ चैलेंज होती स्वास्थ्य विशेषज्ञ तेणु आकलन कर थर्ड वेवटा मोस्टली चिल्ड्रेन मैंने जो मैंने कि इम्युनाइज होना भैक्सीनेट नहीं ना हो आखापाखि बर्तमान ओडिशा देखा जाए जे यार संक्रमण छुआ मैं क्षेत्र लेस देन 1.5 था 1.5% आकलन कराऊँगी बर्तमान चिल्ड्रेन मान संक्रमण संख्या बढ़ी जाऊँगी कितना मोर्टालिटी मोटामोटी देखिए प्रभाव पड़े ना अंपटे अपपुष्टि द्वारा पीड़ित शिशुं संक्रमण संभावना को नहीं परामर्श दे कटक शिशु भवन सुपरिटेंडेंट शिशुं संक्रमण व्यापार किसी नुआ कथा नुहे तृतीय लहर में शिशु अधिक संक्रमित हो पारती अनुमान प्रथम लहर में किसी एवं द्वितीय लहर में शिशु मैंने संक्रमित होती सरकारी तथ्य अनुसार 14 वर्ष तलकु 39,658 पिला कोरोन संक्रमित होती तेणु मास्क परिधान हाथ को भल भाव सानिटाइज करने और सामाजिक दूरता पालन कर अधिक मात्रा रे सेमान को अलग कर रखा उपर गुरुत्व देवाक पड़ो से हीपरी से वर्तमान भैक्सीन विकसित होना आमेरिका एवं परीक्षा करुच्ची अपेक्षा करने को पड़ो हेले पूर्वर कोविड गाइडलाइन को संपूर्ण पालन करार आवश्यकता रही आंटीसीपेट कर थर्ड में हो पाए अधिक आम नबू फर्स्ट वेव रे शिशु मानक भी होता कम होता सेकेंड रे अधिक आम पाइल दैट इज आवर ऑब्जर्वेशन थर्ड रे आम आंटीसीपेट कर अधिक हाँ से व्यवहार सबुटी तो आम इम्युनोलोजिकल रेस्पन्स जब कमिला बॉडी जेकोसी रोग जमी धरती ए रोग भी सेमती धरी पाए तेनालीरें पिला अफेक्ट कर
ପିଲାମାନଙ୍କ ଠାରେ ବଢୁଥିବା କରୋନା ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଏଥିପାଇଁ ଦୁର୍ବଳ ଭିତ୍ତିଭୂମି ଦାୟୀ ବୋଲି କହିଛି ସିପିସିସି। କୋଭିଡ୍ ଗାଇଡ୍ଲାଇନ୍କୁ ମାନିବା କିମ୍ବା ଶିଶୁଙ୍କୁ କଟକଣା ଭିତରେ ରଖିବା ସହଜ କଥା ନୁହେଁ ବୋଲି ଅନେକ ଥର ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଆଗକୁ ଏ ନେଇ ସରକାରଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ହେଲେ ଯଦି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରରେ ଜନ୍ମ ହେଉଥିବା ଶିଶୁ ଓ ବିଶେଷ କରି ଆଦିବାସୀ ପ୍ରବଣ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ଶିଶୁମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ପାରିଥାନ୍ତେ, ତେବେ କୋଭିଡ୍ ସଂକ୍ରମଣର ଆଶଙ୍କାକୁ କମ୍ କରାଯାଇ ପାରିଥାନ୍ତା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଗାମୀ କିଛି ଦିନ ଭିତରେ ଦେଶରେ ମୌସୁମୀ ପ୍ରବେଶ କରିବ। ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦେଶରେ ହେବାକୁ ଥିବା ବୃଷ୍ଟିପାତ ଉପରେ ପୂର୍ବାନୁମାନ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶର ବୃଷ୍ଟିପାତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ସେହିପରି ଦେଶର ବିଭିନ୍ନ ଅଞ୍ଚଳରେ ଚଳିତ ବର୍ଷ ସାଧାରଣ ବୃଷ୍ଟିପାତଠାରୁ ଅଧିକରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଉତ୍ତର ପଶ୍ଚିମ ଭାରତ ପାଇଁ ସାଧାରଣ ବର୍ଷା ହେବାର ଆଶା କରୁଛୁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲେ ଏବଂ ଲଦାଖ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସାଧାରଣ ବୃଷ୍ଟିପାତଠାରୁ ସାମାନ୍ୟରୁ ଅଧିକ ବୃଷ୍ଟିପାତ ହେବା ନେଇ ଅନୁମାନ କରାଯାଇଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅକ୍ସିଜେନ୍ର କଳାବଜାରୀ ବ୍ରହ୍ମପୁରରେ ରୋଗୀ ହନ୍ତସନ୍ତ। ସମଗ୍ର ଗଞ୍ଜାମ ଜିଲ୍ଲାରେ ଚାଲିଛି ବେଧଡ଼କ ଭାବେ ଅକ୍ସିଜେନ୍ର କଳାବଜାରୀ। ହେଲେ ଚେଇଁ ଶୋଇଛି ବିଭାଗ, ଟଙ୍କା ଅଛି ତ ରୋଗୀ ଅକ୍ସିଜେନ୍ ପାଇବ, ଆଉ ଟଙ୍କା ନାହିଁ ତ କଥା ସରିଲା। ଗୋଟିଏ ପଟେ ସରକାର ଗ୍ରାଉଣ୍ଡ ଜିରୋରେ ଅକ୍ସିଜେନ୍ ଥିବା ନେଇ ବାହାସ୍ଫୋଟ ମାରୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ପୁରା ଓଲଟା। ଦେଖିବା ଏହି ରିପୋର୍ଟ। ମହାମାରୀ ସମୟରେ ରୋଗୀ ଶୋଷଣ, ବେଧଡ଼କ ଭାବେ ଚାଲିଛି ଅକ୍ସିଜେନ୍ର କଳାବଜାରୀ। ଟଙ୍କା ଅଛି ତ ଅକ୍ସିଜେନ୍ ଅଛି, ଆଉ ଯଦି ଟଙ୍କା ନାହିଁ ତେବେ ସବୁ କିଛି ସରିଗଲା। ଅକ୍ସିଜେନ୍ କଳାବଜାରୀ ଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ, ଆଉ ବିବାଦକୁ ଆସିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ପ୍ରଶାସନର ନାକ ତଳେ ଚାଲିଛି ବେଧଡ଼କ ବ୍ୟବସାୟ। ସିଲିଣ୍ଡର ପିଛା 30-35 ହଜାର ହେଉଛି ବିକ୍ରି, ଖାଲି ସିଲିଣ୍ଡରକୁ ବି ନେଇ ଚାଲିଛି କଳା ବ୍ୟବସାୟ। 20 ହଜାର ଟଙ୍କାରେ ଭଡ଼ାକୁ ମିଳୁଛି ଖାଲି ସିଲିଣ୍ଡର। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ପାଇଖାନା ଭିତରେ ରହିଛି ଅକ୍ସିଜେନ୍ ସିଲିଣ୍ଡର। ହେଲେ ସବୁ ଦେଖି ନ ଦେଖିଲା ଭଳି ରହୁଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ସିଲିଣ୍ଡର ଜବତ କଲା ହେଲେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଗୁରୁତର ରୋଗୀ ଅକ୍ସିଜେନ୍ ପାଇବା ପାଇଁ ଚିନ୍ତାରେ ଥିବାବେଳେ ଏବେ ଅକ୍ସିଜେନ୍ର କଳାବଜାରୀ ପ୍ରଶାସନର କାର୍ଯ୍ୟକୁ ନେଇ ସାଧାରଣରେ ଅଙ୍ଗୁଳି ଉଠାଇଛି। ସେପଟେ ଭାଇରାଲ ଅଡିଓକୁ ନେଇ ଏବେ ବଢ଼ିଛି ଚିନ୍ତା। ବ୍ରହ୍ମପୁରରେ ଚିନ୍ତା ବଢ଼ାଇଛି ଅକ୍ସିଜେନ୍ ବ୍ୟବସାୟ। ସିଲିଣ୍ଡର ପିଛା 30-35 ହଜାର ଟଙ୍କାରେ ବିକ୍ରି ଚାଲିଛି। ଏଭଳି ଭାଇରାଲ ଅଡିଓ ଆସିବା ପରେ ହଜିଛି ଲୋକଙ୍କ ନିଦ। ଏଠି କିଛି ହେଇନି ବର୍ତ୍ତମାନ, ଅଲଗା କୌଣସି ଜାଗାରେ ସେମାନେ ଚଢ଼ା ରେଟ୍ରେ ବିକ୍ରି କରୁଥିଲେ ବୋଲି ସେମାନଙ୍କୁ ସାର୍ ଧରିଛନ୍ତି, କିନ୍ତୁ ଆମେ ସେ ଜିନିଷ ରଖୁନୁ। ଆମେ ଖାଲି ପଲ୍ସ ଅକ୍ସିମିଟର ରଖୁଛୁ, ପଲ୍ସ ଅକ୍ସିମିଟର ଯାହା କହୁଛି ମିନିମମ୍ 10-20% ଆମେ ଏଡ୍ କରିକି ବିକୁଛୁ, ବିଲ୍ରେ ଆଣୁଛୁ, ବିଲ୍ରେ ବିକୁଛୁ। ଆମେ 10-15 ପିସ୍ ଆଣୁଛୁ ବିକୁଛୁ, ତାପରେ ପୁଣି ଯାଇକି 15 ପିସ୍ ଆଣୁଛୁ ଆମେ ରିଟେଲ୍ରେ ଯାହା ବିକୁଛୁ ସାର୍। ତାଙ୍କର ନିର୍ଦ୍ଧାରିତ ଦର ତ କିଛି ସେମିତି ନାହିଁ, କିନ୍ତୁ ତାଙ୍କର ପରଚେଜରୁ 3 ଗୁଣା 4 ଗୁଣା ବୋଲି ବିକୁଛନ୍ତି ବୋଲି ଅଭିଯୋଗ ହେଲା। ସେ ତାରି ଫଳରେ ଆମେ ଆଙ୍କୁ ରେଡ୍ କଲୁ, ରେଡ୍ ଫଳରେ ପାଇଛୁ କିଛିଟା। କାଲି ଗତକାଲି ଆମେ 10ଟା ଖଣ୍ଡେ ସିଲିଣ୍ଡର ସିଜ୍ କରୁଛୁ, ଆଜି ମଧ୍ୟ ଚାଲିଛି, ଆହୁରି ବି ରେଡ୍ ହେବ। ଆମେ ଆକ୍ଚୁଆଲି ତାଙ୍କର ପରଚେଜ ଇଏଟା ଦେଖୁଛୁ, ପରଚେଜରେ ସେମାନେ କେତେ ଟଙ୍କାରେ କିଣିଛନ୍ତି, ଆକ୍ଚୁଆଲି କେତେ ଟଙ୍କା ବିକିବା କଥା, ସେଇ ହିସାବରେ ଆମେ ତାଙ୍କୁ ପରଚେଜ ବିଲ୍ ଆଣ୍ଡ ସେଲ୍ ବିଲ୍ ଦେଖିବା ପାଇଁ ଇଏ କରୁଛୁ, ଆଉ ସେଇଟା କିଁ ଆମେ ତାକୁ ଭେରିଫାଏ କରୁଛୁ। କେବଳ ଗୋଟିଏ ଦୋକାନ ନୁହେଁ, ବ୍ରହ୍ମପୁରର ବହୁ ଔଷଧ ଦୋକାନରେ କଳାବଜାରୀ ହେଉଛି ଅକ୍ସିଜେନ୍। ହେଲେ ଚଢ଼ଉ ବେଳେ ସବୁ ଫେଲ୍, ନା କୌଣସି ଦୋକାନରୁ ସିଲିଣ୍ଡର ହାତେଇ ପାରୁଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ, ନା ବ୍ୟବସାୟୀଙ୍କ ମୁହଁରୁ ସତ ପଦାକୁ ଆଣିପାରୁଛି, କେବଳ କାଗଜପତ୍ର ପରଖି ଚୁପ୍ ଆସୁଛି। ଅନ୍ୟପଟେ ଭାଇରାଲ ଅଡିଓ ଓ ପାଇଖାନାର ମିଳିଥିବା ଅକ୍ସିଜେନ୍ ସିଲିଣ୍ଡରର ତଦନ୍ତ ଜାରି ରହିଥିବା କଥା ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଡ୍ରଗ୍ସ ଇନ୍ସପେକ୍ଟର।
ସାର୍ ମୋର ସେମିତି କିଛି ନାହିଁ। ବର୍ତ୍ତମାନ ଯେଉଁଟା ଅଡ଼ିଓ ଭାଇରାଲ କହୁଛନ୍ତି ଯଦି କହିଥାଇପାରେ ସେଟା ନିଦରେ ମୁଁ ଶୋଇଥିଲା ସମୟରେ ମୁଁ କହିଲି। ପ୍ରଥମେ ତ ମୁଁ ନାହିଁ କରିଛି, ଆପଣ ଅଡ଼ିଓ ଶୁଣନ୍ତୁ, ମୁଁ ନାହିଁ କରିଛି, ମୋ ପାଖରେ ନାହିଁ। ଚଢ଼ା ହୋଇଥିଲା, ମୋର ବିଲ୍ ପତ୍ର ସବୁ ଦେଖିଲେ, ମୁଁ କୌଣସି ପରଚେଜ୍ କରିନି। କ୍ରସ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ଦୋକାନରେ ଚଢ଼ାଉ ଥିଲା, ଆଜି ବି ବର୍ତ୍ତମାନ ଏଇଟା ଦ୍ୱିତୀୟ ଦୋକାନରେ ଚଢ଼ାଉ ଚାଲିଛି। ପ୍ରଥମ ଯେଉଁ ପ୍ରଥମ ସର୍ଜିକାଲ ସେଇ ସର୍ଜିକାଲରେ ଆମେ ଯେଉଁଟା ବର୍ତ୍ତମାନ ଚଢ଼ାଉ କଲୁ, ତା ଘରୁ ଆମେ କିଛି ଦୁଇଟା ସିଲିଣ୍ଡର ପାଇଛୁ। ନିଶ୍ଚିତ ଭାବରେ ସେ ଯେଉଁ ଅଡ଼ିଓ ଭାଇରାଲଟା ହେଇଛି, ସେ ତ ଗାୟତ୍ରୀ ସର୍ଜିକାଲ ସେ ମାନେ ମାନୁଛନ୍ତି ଯେ ତାଙ୍କର ଭଏସ୍ ବୋଲି। ବର୍ତ୍ତମାନ ସେଇଟା କିନ୍ତୁ ସେ କହୁଛନ୍ତି ଯେ ସେଇଟା ତାଙ୍କର କିଣା ବିକାର ଟ୍ରାନ୍ଜାକ୍ସନ୍ ନୁହେଁ, ସେଇଟା କେଉଁଠି ସେମାନେ ଭଡ଼ା ସୂତ୍ରରେ କ'ଣ କରିଛନ୍ତି ସେଇଟା ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ସାପେକ୍ଷ। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଅକ୍ସିଜେନ୍ ମହଜୁଦ ଅଛି, ଗ୍ରାଉଣ୍ଡର ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏହି କଳାବଜାରୀକୁ ରୋକିବାକୁ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାତଙ୍କ ରିପୋର୍ଟ ଅର୍ଗସ୍। ସରକାରଙ୍କ ଟିକା ମିଛ ଉପରୁ ହଟିଲା ପରଦା। ଭର୍ତ୍ତୃହରିଙ୍କ କଠୋର ସମାଲୋଚନା ପରେ ସତ ମାନିବାକୁ ବାଧ୍ୟ ହେଲେ ସରକାର। ବାତ୍ୟା ଆଳରେ ଗୋଟିଏ ସପ୍ତାହ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚାଇବା ନାଟକରେ ପଡ଼ିଛି ଯବନିକା। ଗ୍ଲୋବାଲ ଟେଣ୍ଡର ନିଶାରୁ ବାହାରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଖୋଲିବନି ଗ୍ଲୋବାଲ ଟେଣ୍ଡରର ପେଟି, ଟିକା ଆଣିବାର ମିଛ ନାଟକ ଉପରୁ ହଟିଛି ପରଦା। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଏ ପରଦା ହଟାଇଛନ୍ତି। ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଲେଖିଥିବା ଏ ଚିଠିକୁ ମନ୍ତ୍ରୀ ଲେଖିଛନ୍ତି, ବିଦେଶୀ କମ୍ପାନୀମାନଙ୍କ ପାଖରୁ ଟିକା କିଣିବା ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ ଟେଣ୍ଡରର ପ୍ରି ବିଡ୍ରେ ବହୁତ କମ୍ ସଂଖ୍ୟାରେ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ସେରମ୍ ଓ ଭାରତ ବାୟୋଟେକ୍ ପ୍ରି ବିଡ୍ ମିଟିଂରେ ଅଂଶଗ୍ରହଣ କରିନାହାନ୍ତି ବୋଲି ଲେଖିଛନ୍ତି ନବ ଦାସ। ଟିକା ଉତ୍ପାଦନ କରୁଥିବା ଫାଇଜର ଓ ମଡର୍ଣ୍ଣା କେବଳ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରିବେ ବୋଲି କହିଛନ୍ତି। ତେଣୁ ରାଜ୍ୟ ନିଜେ ଟିକା କିଣିବା ଅପେକ୍ଷା ଜାତୀୟ ସ୍ତରରେ ଟିକା କିଣିବାକୁ କହି କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଠି ପ୍ରଶ୍ନ, ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିବା ପୂର୍ବରୁ କ'ଣ ସରକାର ଏକଥା ଜାଣିନଥିଲେ ଯେ ବିଦେଶୀ କମ୍ପାନୀମାନଙ୍କ ପାଖରୁ ସିଧାସଳଖ ଟିକା କିଣିବା ସମ୍ଭବ ନୁହେଁ? ସବୁ ଜାଣିବି ଟେଣ୍ଡର ଆହ୍ୱାନ କରି ବାତ୍ୟା ଆଳରେ କାହିଁକି ସମୟ ଗଡ଼ାଇଲେ ରାଜ୍ୟ ସରକାର? ନିଜ ସମ୍ପାଦକୀୟରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କଡ଼ା ଭାଷାରେ ଏନେଇ ସରକାର ଚଳାଉଥିବା ପଣ୍ଡିତମାନଙ୍କୁ ସମାଲୋଚନା କରିବାର ଗୋଟିଏ ଦିନ ପରେ ସତ ମାନିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ, ଗ୍ଲୋବାଲ ଟେଣ୍ଡର ନାଟକ ପଛର ଅସଲ ଉଦ୍ଦେଶ୍ୟ କ'ଣ? କେଉଁ ପଣ୍ଡିତମାନଙ୍କ କଥାରେ ଟିକା କିଣା ନାଟକ ରଚିଥିଲେ ରାଜ୍ୟ ସରକାର? ତେବେ ଏ ପ୍ରଶ୍ନର ଉତ୍ତର ତ ସରକାରଙ୍କ ପାଖରେ ନାହିଁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଶ୍ୱାସ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକା ଆସିଲେ 4-6 ମାସ ମଧ୍ୟରେ 18-44 ବର୍ଷ ମଧ୍ୟରେ ସମସ୍ତଙ୍କୁ ଟିକା ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଟିକାକରଣ ମଧ୍ୟ ଆମର 18-44 ବର୍ଷ ମାଗଣା ଦିଆଯିବ, ଆମେ ଟିକାକରଣକୁ ଆମେ ଗ୍ଲୋବାଲ ଟେଣ୍ଡର କରିଛୁ। ଏବଂ ଆପଣ ଜାଣିଛନ୍ତି ଆସନ୍ତା 4-6 ମାସ ଭିତରେ ନିଶ୍ଚିତ ଭାବରେ ଟିକାକରଣକୁ କରାଯିବ, ତା ସହିତ ଟେଷ୍ଟିଂ କରାଯିବ। ଅନୁଗୁଳ ଛେଣ୍ଡିପଦାରେ ଗ୍ଲୋବାଲ ଟେଣ୍ଡରକୁ ନେଇ ଏ ବୟାନ ଦେବାର ମାତ୍ର କେତେ ଘଣ୍ଟା ପରେ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠି ଗଣମାଧ୍ୟମକୁ ଆସିଲା। ଏଠି ପ୍ରଶ୍ନ, ମନ୍ତ୍ରୀ ଚିଠିରେ କ'ଣ ଲେଖା ଅଛି ନଜାଣି ଗ୍ଲୋବାଲ ଟେଣ୍ଡର ଉପରେ ବୟାନ ଦେଲେ କି? ଯଦି ନିଜେ ଲେଖିଥିବା ଚିଠିର ପ୍ରସଙ୍ଗ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିନଥିଲେ, ତେବେ ତାଙ୍କ ପାଇଁ ଆଉ କିଏ ଏ ଚିଠି ଲେଖିଥିଲେ କି? ଆସନ୍ତୁ ଜାଣିବା କ'ଣ ରହିଛି ରାଜ୍ୟରେ ଟିକାଦାନର ସ୍ଥିତି। ଏବେ ସୁଦ୍ଧା 77,52,000 ଲୋକେ ଟିକା ନେଲେଣି। ରାଜ୍ୟରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 98.3% ଅର୍ଥାତ 3,29,343 ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 2,78,117 ଜଣ। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 2,87,000 ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,70,000 ଯୋଦ୍ଧା। 45 ବର୍ଷରୁ ଅଧିକ ବୟସର 42% ଲୋକେ ପ୍ରଥମ ଡୋଜ୍ ନେଇଛନ୍ତି, ଏମାନଙ୍କ ସଂଖ୍ୟା 48,84,000। ଏହି ବର୍ଗରେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,77,000 ଲୋକେ। ତେବେ 18-44 ବର୍ଗରେ ପ୍ରଥମ ଡୋଜ୍ 7,25,000 ଲୋକେ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ କେହି ନେଇନାହାନ୍ତି। 45+ ବର୍ଷର ଲୋକଙ୍କ ପାଇଁ କେନ୍ଦ୍ର ସରକାର ଟିକା ଯୋଗାଉଛନ୍ତି, 18-44 ବର୍ଷ ଲୋକଙ୍କୁ ରାଜ୍ୟ ଟିକା ଦେଉଛି। ଏହି ହିସାବକୁ ଦେଖିଲେ ପୁରା ଟିକାର 10%ରୁ କମ୍ ରାଜ୍ୟ ଦେଇଥିବା ବେଳେ 90%ରୁ ଅଧିକ ଟିକା କେନ୍ଦ୍ର ସରକାର ଦେଇଛନ୍ତି। ତେବେ ଗ୍ଲୋବାଲ ଟେଣ୍ଡର କରି ବିଦେଶୀ କମ୍ପାନୀମାନଙ୍କ ପାଖରୁ ଟିକା କିଣିବା ସମ୍ଭବ ନୁହେଁ ଜାଣି ରାଜ୍ୟ ଟେଣ୍ଡର କରି ଟିକା ନାଟକ ରଚିଥିବା ଚର୍ଚ୍ଚା ହେଉଛି। ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଖବର ଜାରି ରହିବ, ସମୟ ଯାଉ ଏକ ବ୍ରେକ୍ ର।
ବ୍ରେକ୍ରେ ସ୍ୱାଗତ। ଅନୁଗୁଳ ଜିଲ୍ଲାକୁ ମିଳିଲା ଉନ୍ନତମାନର କରୋନା ଚିକିତ୍ସା ସୁବିଧା। ଜେଏସ୍ପିଏଲ୍ ପକ୍ଷରୁ ନିର୍ମିତ କୋଭିଡ୍ କେୟାର ହସ୍ପିଟାଲକୁ ଲୋକାର୍ପିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 320 ଅମ୍ଳଜାନ ସଂଯୁକ୍ତ ଶଯ୍ୟା ସହିତ ଏଠାରେ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ଏହାଛଡ଼ା ଜିଲ୍ଲାବାସୀଙ୍କୁ ଟିକାକରଣର ଦାୟିତ୍ୱ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଖୁବ୍ଶୀଘ୍ର ଜିଲ୍ଲାରେ ଆର୍ଟିପିସିଆର୍ ପରୀକ୍ଷା କରାଯିବା ନେଇ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କରୋନା ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ଅନୁଗୁଳ ଜିଲ୍ଲା ପାଇଁ ବଡ଼ ଆଶ୍ୱସ୍ତି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଯୋଡ଼ି ହେଲା 620 ଅମ୍ଳଜାନ ସଂଯୁକ୍ତ ଶଯ୍ୟା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ନିର୍ମିତ ଉନ୍ନତ ମାନର କୋଭିଡ୍ କେୟାର ସେଣ୍ଟରକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 320 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଆଇସିୟୁ, ଭେଣ୍ଟିଲେଟର ସହ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ପୂର୍ବରୁ ଏମ୍ସିଏଲ୍ ପକ୍ଷରୁ ତାଳଚେର ଓ ନାଲ୍କୋ ପକ୍ଷରୁ ବଳରାମ ପ୍ରସାଦଠାରେ 150 ଲେଖାଏଁ ଶଯ୍ୟା ସହ 2 କୋଭିଡ୍ କେୟାର ହସ୍ପିଟାଲର ପ୍ରତିଷ୍ଠା କରାଯାଇଥିବା ବେଳେ ଜିଏସ୍ପିଏଲ୍ର ଏହି ହସ୍ପିଟାଲକୁ ମିଶାଇ ଜିଲ୍ଲାରେ 620 ଅଧିକ ଶଯ୍ୟା ଉପଲବ୍ଧ ହୋଇଛି। ଏହାର ଫାଇଦା ଅନୁଗୁଳ ସହ ପଡ଼ୋଶୀ ଜିଲ୍ଲାବାସୀ ନେଇପାରିବେ ବୋଲି ଲୋକାର୍ପଣ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଠି ଆମ ଜିଲ୍ଲାରେ ଆଜି ଜିନ୍ଦଲ କମ୍ପାନୀ ତରଫରୁ 320 ବେଡ୍ର ଅକ୍ସିଜେନ୍ ଆଧାରିତ ହସ୍ପିଟାଲ ଆମର ଏଇ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଆରମ୍ଭ କରାଗଲା। ଇଏ ଆମ ରାଜ୍ୟର ଚିକିତ୍ସା ସେବାରେ ଗୋଟିଏ ବଡ଼ ପଦକ୍ଷେପ ହେବ। ଇଏ ହସ୍ପିଟାଲ ଜିଲ୍ଲା ପ୍ରଶାସନ ପାଖରେ ସମର୍ପିତ ରହିବ। ଆମ ରାଜ୍ୟର କେହି ଲୋକ ବିଶେଷ କରିକି ଅନୁଗୁଳ ଜିଲ୍ଲାରେ ଏ ଶିଳ୍ପ ଆଧାରିତ ଅଞ୍ଚଳରେ ନବୀନ ଜିନ୍ଦଲଙ୍କ କମ୍ପାନୀ ଏ ଦାୟିତ୍ୱ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଆମକୁ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବା ସହ ଟିକାକରଣର ଦାୟିତ୍ୱ ନେବାକୁ ପଡ଼ିବ। ଅନୁଗୁଳ ଜିଲ୍ଲାର କର୍ପୋରେଟ୍ ସଂସ୍ଥାଗୁଡ଼ିକ ନିଜର କର୍ମଚାରୀ, ସେମାନଙ୍କ ପରିବାର ସହ ଗରିବ ଲୋକଙ୍କୁ ଟିକାକରଣର ଦାୟିତ୍ୱ ନେବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଟିକାକରଣକୁ ବଢ଼ାଇବା ପାଇଁ ପଡ଼ିବ। କର୍ପୋରେଟ୍ ହାଉସ୍ମାନଙ୍କୁ ମୁଁ ଅନୁରୋଧ କରିଛି ତାଙ୍କ କୋଟାରେ ଥିବା ଟିକା ଏ ଅଞ୍ଚଳରେ ବଢ଼ାନ୍ତୁ। ଭାରତ ସରକାର, ରାଜ୍ୟ ସରକାର ଓ କର୍ପୋରେଟ୍ରୁ ଏ 3 ଯାକ ଉପାୟରେ ଟିକା ଅଧିକା ଲାଗୁ, ତାଦ୍ୱାରା ଆମ ଜିଲ୍ଲାକୁ ସୁରକ୍ଷିତ କରିପାରିବା। ଏବେ ଆର୍ଟିପିସିଆର୍ ପରୀକ୍ଷା ପାଇଁ ସାମ୍ପଲ ବାହାରକୁ ପଠାଯାଉଥିବା ବେଳେ ଖୁବ୍ ଶୀଘ୍ର ଅନୁଗୁଳ ଜିଲ୍ଲାରେ ଏହି ସୁବିଧା ଉପଲବ୍ଧ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ। ଜେଏସ୍ପିଏଲ୍ କୋଭିଡ୍ କେୟାର ସେଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପରିସର ବୁଲି ଦେଖିବା ସହ ସେଠାକାର ଚିକିତ୍ସା ସୁବିଧା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ନାଲ୍କୋ ସହଯୋଗରେ ବ୍ୟବସ୍ଥିତ କୋଭିଡ୍ ହସ୍ପିଟାଲ ପରିଦର୍ଶନ କରି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହାଛଡ଼ା ତାଳଚେରଠାରେ ଥିବା ଏମ୍ସିଏଲ୍ର 150 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ। ଅନୁଗୁଳର ଭାଗିରଥୀ ସାହୁ ଓ ଅଜିତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ପ୍ରାଇମ୍ ଓଡ଼ିଶା କୁଇଟ୍ ରଖିବା, ନମସ୍କାର।